ଯେହେତୁ ମୋର ପିଲାର ଦେହ ଖରାପ ଥିଲା, ମୁଁ ତ ଯାଇଥିଲି ଟିକେ ଘରକୁ, ମାନେ ପୋଲିସ ସାର୍ଙ୍କୁ ପଚାରିକି ଯାଇଥିଲି। ତ ଯେହେତୁ ମୁଁ ଫେରିଲା ବେଳକୁ 12ଟା ହେଲାଣି, ଯେହେତୁ ମୁଁ 10ଟା ଏଇ ଟାଇପ୍ର ଟାଇମିଂରେ ଯାଇଥିଲି, ସେଇ ଟାଇମ୍ରେ ନଥିଲି। ବଟ୍ ଯେତେବେଳେ ମୁଁ ଆସିଲି, ଆସିଲା ବେଳକୁ ଦେଖିଲା ବେଳକୁ ମୋର ଶାଶୁ ମାନେ ପରିସର ଦାଣ୍ଡରେ ଠିଆ ହେଇକି ମୋର ଭିଡ଼ିଓ ଉଠାଉଥିଲେ। ଯେହେତୁ ମୁଁ ତ କିଛି ଜାଣିନଥିଲି କ'ଣ ହେଇଛି କ'ଣ ନାହିଁ, ବଟ୍ ତାଙ୍କେ ମୋ ନାଁରେ ଗୋଟେ କେସ୍ କରିକି ପୋଲିସକୁ ନେଇକି ଆସିଥିଲେ। ତ ପୋଲିସକୁ ନେଇକି ଆସିଥିଲେ, ସେଇ ଟାଇମ୍ରେ ପୋଲିସ ମୋତେ ଗୋଟେ ନୋଟିସ୍ ଦେଖେଇଲେ। ତ ମୁଁ ତ ଜାଣିନି କେଉଁଟା କେଉଁ ଉପରେ କେସ୍ କରୁଛନ୍ତି କ'ଣ। ତାପରେ ମୋତେ କୁହାଗଲା କି ତମେ ତାଲା ପକେଇଛ କି, ମୋତେ ପଚରାଗଲା। ମୁଁ କହିଲି ମୁଁ ତାଲା ପକେଇନି, ମୁଁ କେଉଁଠୁ ଆଣି ତାଲା, ମୁଁ କ'ଣ କେଉଁଠୁ ଆଣି ପକେଇବି। ତ ଯେହେତୁ ଦିନେଶର ବାପା ଆଗାମୀ ଦିନରେ କହୁଥିଲେ କି ତାଙ୍କେ କାହାକୁ ଭଡ଼ାକୁ ଦେଇଦେବେ, କାହାକୁ ବିକିଦେବେ, ଯେହେତୁ ତାଙ୍କେ ସେଇ ଜିନିଷ କହୁଥିଲେ, ଆଉ କେହି ଜାଣି ତାଙ୍କେ ତ ଯିବା ଆସିବା ତାଙ୍କର, ଆଉ ଯେଉଁ ଶାଶୁ ଶ୍ୱଶୁର ଏଇଯା ସବୁ କେଉଁଠି ଥିଲେ ମୁଁ ଜାଣିନି, କିନ୍ତୁ ଶ୍ୱଶୁର ଯିବା ଆସିବା କରୁଥିଲେ, ଦୋକାନ ଖୋଲୁଥିଲେ, ସବୁ କରୁଥିଲେ। ତ ସିଏ ତାଲା କେହି ଜାଣି ପକେଇଥିବେ କ'ଣ, ସେଇ ଦିନ ସେଇ ଟାଇମ୍ରେ ସାର୍ ପୋଲିସ ସବୁ ଥିବା ଟାଇମ୍ରେ ତାଲା ଭାଙ୍ଗିକି ଗେଟ୍ ଖୋଲିକି ଗଲେ, କିନ୍ତୁ ମୋର ପାଲ ଫାଲ ସବୁ ଚିରାଚିରି, ମୋର ଶାଶୁ ମୋର ଶାଶୁର ଗୁସି ଶାଶୁ ଯିଏ ଥିଲେ ସେ ସବୁ ଝିକାଝିକି କରି ଚିରାଚିରି କରିଦେଲେ। ଆଉ ପାଲ ମୋର ଦେଖନ୍ତୁ ମୁଁ କେଉଁ ଅବସ୍ଥାରେ ଅଛି। ଆଗାମୀ ଦିନରେ ବି ଆପଣ ଦେଖୁଥିବେ କି 107 ଯେତେବେଳେ ଦଫା ଲାଗିଥିଲା, ତା ବାଦ ବି ବଣ୍ଡ ସିଗ୍ନେଚର କରିକି ବି ଆପଣ ଗୋଟେ ଚ୍ୟାନେଲ ଦେଖୁଥିବେ କି ମୁଁ ମାନେ ମୋର ଆବସେନ୍ସରେ ବି ଗୋଟେ ନାତ ଫାତ ମାରିକି ମୋ ସାମାନ ପତ୍ର ସବୁ ଫୋପାଡ଼ି ଦେଉଥିଲେ। ଆଜି କ'ଣ କହିଲେ ସେତେବେଳେ ପାଲ ଚିରିଲା ବେଳେ ଆପଣ ଯେହେତୁ ଉପସ୍ଥିତ ଥିଲେ ନା? ମୁଁ ଥିଲି ସେତେବେଳେ। କ'ଣ ସେମାନେ ସେମାନେ କହୁଥିଲେ ଏଠି କେମିତି, ଏଠି ତୁ ବସିବୁ, ଏଠି କେମିତି ଏଠି ରହିବୁ, ତୋ ସାମାନ ଫାମାନ ସବୁ ଫୋପାଡ଼ା ଯିବ, ତୁ କେମିତି ତୋ ବାଟେ ତୁ କେମିତି ବସିବୁ, ଦେଖିବା କେମିତି କ'ଣ କରିବୁ, ଏସବୁ ଏମିତି କିଏ କହୁଥିଲେ? ଏ ମୋର ଶାଶୁ ଶ୍ୱଶୁର ଆଉ ଜେଜେ ଶାଶୁ, ଏଇଟା ମୋ ଘର, ତୁ ଏଠି କାହିଁକି ବସିଛୁ? ତ ମୁଁ ବି କହିଲି କି ଯେହେତୁ ତମ ଘର ମୁଁ ମାନୁଛି, ବଟ୍ ମୁଁ ତମ ଘରେ ତ ବସିବାକୁ ନାହିଁ, ମୁଁ ତ ତଡ଼େଇ ବସିଛି, ମୁଁ ସମ୍ମାନ ସହିତ ବସିଛି, ସିଗ୍ନେଚର କରିଛି। ତାଙ୍କେ ଯଦି ଏତେ ପ୍ରୋବ୍ଲେମ ଥିଲା ପାଲ ଫାଲ ବାନ୍ଧିବି ଏଇଟା ସେଇଟା, ସେଇଠି କଲେକ୍ଟର ପାଖକୁ ଯେତେବେଳେ ସିଗ୍ନେଚର କରିବାକୁ ଯାଇଥିଲେ ସେ ଟାଇମ୍ରେ ତାଙ୍କୁ କ୍ୱେଶ୍ଚିନ୍ କାହିଁ କଲେନି କି ପାଲ କାହିଁ ବାନ୍ଧିବ, ଇଏ କେଉଁଠି ବସିବ, କେଉଁଠି ଉଠିବ, ସେମାନେ ସବୁ ଇନଷ୍ଟ୍ରକ୍ସନ୍ ଲେଖିକି ଆଣିଲେନି। ତାକୁ ଧରିକି କହିଥିଲେ ମୁଁ ମୋ ବାଟେ ମୁଁ କେମିତି କ'ଣ କରିଥାନ୍ତି ଭାବିଥାନ୍ତି, ଯେହେତୁ ଏତେ ଥର ଆପଣ ଦେଖୁଥିବେ ପାଲ ଚିରି ଦେଉଥିଲେ। ଦୀପିକା ଗୋଟେ କଥା ହେଉଛି, ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ଅଛି, DNA ରିପୋର୍ଟ ସବୁକିଛି ସତ କହୁଛି, ତ ସେଇ ଅନୁସାରେ ଦିନେଶଙ୍କ ଘଟଣାରେ ମଧ୍ୟ ଦୀପିକା ଦିନେଶ ମଧ୍ୟରେ ଯେଉଁଭଳି ଭାବରେ ଯେଉଁ ତିକ୍ତତା ଆସିଛି ତା'ର ସମାଧାନଟା କ'ଣ? ଆପଣ 65 ଦିନ ହେଲା ଏମିତି ଦେଖନ୍ତୁ, 2 ମାସ 5 ଦିନ ହେଲାଣି କୌଣସି ପ୍ରକାର ତ ମୋତେ ସମ୍ମାନ ମୁଁ ପାଇନି। ଆପଣ ଦେଖୁଥିବେ ଆଜି ଡେଟ୍ରେ ଆସିକି ଏଗେଇନ୍ ଆପଣ ଯେଉଁ ରକ୍ଷାବନ୍ଧନର ଦିନ ଆପଣ ମନେ ପକାଉଥିବେ କେଉଁ ଟାଇପ୍ର ହାରାସମେଣ୍ଟ କରିଥିଲେ, ସେମ୍ ଜିନିଷ ଦୁର୍ଗାପୂଜା ବାଦ ଆସିକି ଏ ଟାଇପ୍ର ହାରାସମେଣ୍ଟ କରୁଛନ୍ତି, କେମିତି ଏଠୁ ଉଠିକି ଯିବି? ବଟ୍ ଆଜ୍ଞା ଯେତେ ପର୍ଯ୍ୟନ୍ତ ଆଉ ମୁଁ ଶୁଣିବାର ନାହିଁ, ମୋ ପେସେନ୍ସ ଲେଭେଲ ମୁଁ ହାରିଗଲିଣି। ଆଉ ମୋତେ ତ କେସ୍ ମୋ ଉପରେ ବି ପଡ଼ିଲାଣି, ମୁଁ ବି ନୋଟିସ୍ ସିଗ୍ନେଚର୍ କରିଛି, ଯେହେତୁ ମୁଁ ବି ଆଉ ଏପଟେ ତା ଭିତରେ ଯାହା ଅଛନ୍ତି ଅଛନ୍ତି, ଦିନେଶ ନ ଆସିଲେ ମୁଁ ଏଠି ତାଙ୍କୁ ଛାଡ଼ିବାର ନାହିଁ, ଦିନେଶ ଆସିକି ମୋତେ ନ୍ୟାୟ ଦେବ, ତ ତାଙ୍କେ ଘରୁ ବାହାରିବେ, ଯିବେ ଯାହା କରିବେ, ବଟ୍ ଏବେ ମୁଁ ଆଉ ଶୁଣିବାର ନାହିଁ। ମୁଁ ତ ତାଙ୍କୁ ଚାହିଁଥିଲି, ଘରୁ ଯାଇପାରିଥାନ୍ତି, ତାଲା ଭାଙ୍ଗିକି ଯାଇପାରିଥାନ୍ତି, ଆଉ ମୁଁ କ'ଣ ତାଲା ପକେଇଦେବି କହୁନାହାନ୍ତି, ତାଲା ପକେଇକି କ'ଣ ଏଠି ବସିବି? ଏଇଟା ଗୋଟେ ଜାଣିଶୁଣିକି ଚାଲବାଲ୍ଚ କାମ କରିଛନ୍ତି, ତାକୁ ଏଠି ହାରାସମେଣ୍ଟ କରୁଛନ୍ତି କେମିତି ଏଠୁ ଯିବା ପାଇଁ। ଆଉ ଦେଖନ୍ତୁ ମୁଁ ବି ଆଜି ଗେଡ଼ା ପକେଇ ଦେଇଥିଲି, ଆଉ ଜେଜେ ଶାଶୁରି ଯେଉଁ ଚିରାଚିରି କରୁଥିଲେ ଏଠି ବାହାରେ ତାଙ୍କୁ ରଖିଲି, ଆଉ ତାକି ହଁ ତାଙ୍କୁ ପଚାରନ୍ତୁ।